ଏଠି ରହିବା ପାଇଁ 27 ଲକ୍ଷ ଦେଉଛନ୍ତି ସରକାର। ସ୍ୱର୍ଗଠୁ ବି ଅଧିକ ସୁନ୍ଦର ଏହି ଜାଗା। ଥରେ ଗଲେ ଆଉ ଫେରିବାକୁ ମନ ହେବନି। ଦୁନିଆ ଅନେକ ଆକର୍ଷଣୀୟ ସ୍ଥାନରେ ପରିପୂର୍ଣ୍ଣ, ଯେଉଁଠି ପ୍ରକୃତିର ସୁନ୍ଦରତା ସମସ୍ତଙ୍କ ମନ ମୋହିନିଏ। ଏଭଳି ଜାଗାକୁ ବୁଲିଯିବା ପାଇଁ ଲୋକେ ସ୍ୱପ୍ନ ଦେଖିଥାନ୍ତି। ମର୍ତ୍ତ୍ୟରେ ସ୍ୱର୍ଗର ଅନୁଭୂତି ଦେଇଥାନ୍ତି ଏହି ସବୁ ସ୍ଥାନ। ଭାବି ଦେଖନ୍ତୁ ତ, ଯଦି ଏଭଳି ସ୍ୱର୍ଗ ଭଳି ସ୍ଥାନରେ ଆପଣଙ୍କୁ ରହିବାକୁ ସୁଯୋଗ ମିଳେ, ତେବେ କେମିତି ଲାଗିବ? ଖାଲି ସେତିକି ନୁହେଁ, ବରଂ ଏଠି ରହିବା ପାଇଁ ଯଦି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ମିଳେ, ତେବେ କେହି ହୁଏତ ମନା କରିପାରିବେ ନାହିଁ। ଏଭଳି ଏକ ଅଫର ଦେଇଛନ୍ତି ଇଟାଲୀ ସରକାର। ଇଟାଲୀର ସୁନ୍ଦରତା ବିଷୟରେ ଆପଣ ଅନେକ ଶୁଣିଥିବେ ଓ ଦେଖିଥିବେ। ସେଠାରେ ଏମିତି ଏକ ସ୍ଥାନ ଅଛି, ଯାହା ସ୍ୱର୍ଗଠୁ ବି ଅଧିକ ସୁନ୍ଦର ବୋଲି କୁହାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସ୍ୱର୍ଗ ଭଳି ଏହି ସ୍ଥାନରେ ରହିବା ପାଇଁ ସରକାର 27 ଲକ୍ଷ ଟଙ୍କା ଦେଉଛନ୍ତି। ତେବେ ଆମେ ଯେଉଁ ଜାଗା କଥା କହୁଛୁ, ତାହା ହେଉଛି ଇଟାଲୀର କେଲେବ୍ରିଆ ନାମକ ସ୍ଥାନ। ସୁନ୍ଦର ଆକର୍ଷଣୀୟ ପାହାଡ଼ ଉପରେ ଅବସ୍ଥିତ ଏହି ସ୍ଥାନ ସ୍ୱର୍ଗ ଭଳି ଦିଶିଥାଏ। ଏଠାରେ ଅନେକ ସୁନ୍ଦର ସୁନ୍ଦର ଗ୍ରାମଗୁଡ଼ିକ ରହିଛି। ତେବେ ଆପଣ ଭାବୁଥିବେ, ସରକାର ଏଠାରେ ରହିବା ପାଇଁ କାହିଁକି ଟଙ୍କା ଯାଚୁଛନ୍ତି? ଅସଲରେ ସେଠାକାର ସରକାର ଏହି ସ୍ଥାନରେ ଜନସଂଖ୍ୟା ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଏହାସହ ଏଠାକାର ଲୋକାଲ ଇକୋନୋମି ମଧ୍ୟ ବଢ଼ାଇବାକୁ ଚାହୁଁଛନ୍ତି। ଏହି କାରଣରୁ ଲୋକଙ୍କୁ ଏଠି ରହିବା ପାଇଁ ଅଫର ଦେଉଛନ୍ତି। ତେବେ ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। ଏଠାରେ ରହିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ବୟସ 40 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏହି ଅଫର ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଇଣ୍ଟରନେଟ୍ର ସହାୟତା ନେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।